ଦେଶର ବୀର ଯବାନଙ୍କ ପାଇଁ ଦୀପଟିଏ। ହଁ ଆଜ୍ଞା, ବୀର ଯବାନ ତ୍ୟାଗ, ବଳିଦାନ ଓ ମହନୀୟତାର ପ୍ରତୀକ, ଯିଏ ନିଜ ଜୀବନକୁ ବାଜି ଲଗେଇ ଭାରତମାତା ଆଉ ଭାରତବାସୀଙ୍କର ଜୀବନକୁ ରକ୍ଷା କରିଥାନ୍ତି, ନିଜ ପରିବାରକୁ ଭୁଲିଯାଇ ଅନ୍ୟମାନଙ୍କର ପରିବାରକୁ ସୁରକ୍ଷା ଦେଇଥାନ୍ତି। ନିଜ ଜୀବନ ପଛେ ଚାଲିଯାଉ, ହେଲେ ଦେଶବାସୀଙ୍କର ଜୀବନ କେମିତି ସୁରକ୍ଷିତ ରହିବ, ସେ ନେଇ ରାତି ଦିନ ସୀମାରେ ପହରା ଦେଉଥାନ୍ତି। ରାତି ରାତି ଅନିଦ୍ରା ରହି ଆମମାନଙ୍କୁ ସୁରକ୍ଷା ଦିଅନ୍ତି, ଶତ୍ରୁଗୁଡ଼ିକୁ ସାମ୍ନା କରି ଆମ ଜୀବନ ବଞ୍ଚାନ୍ତି। ସେହି ବୀର ଯବାନଙ୍କ ଶୁଭମନାସି ତାଙ୍କର କେମିତି ମଙ୍ଗଳ ହେବ, ସେଥିପାଇଁ ଶନି ଦେବତାଙ୍କ ପାଖରେ ଦୀପଦାନ କରିଛନ୍ତି ଏହି ଅଞ୍ଚଳବାସୀ। ଆଉ ତାଙ୍କର ଏଭଳି କାମକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଭଲରେ ରହିବେ, ଭଲରେ ଆମକୁ ସୁରକ୍ଷା ଦେଇପାରିବେ, ସେଥିପାଇଁ ଆମେ ତାଙ୍କ ପାଇଁ ଆଜି ଗୋଟେ ମନ୍ଦିରରେ ପୂଜା କରିକି ତାଙ୍କ ପାଇଁ ଗୋଟିଏ ଗୋଟିଏ ଦୀପ ଜାଳିକି ଏତିକି ପ୍ରଣାମ କରିବୁ ଯେ ସିଏ କେମିତି ଶାନ୍ତିରେ ଆମର ଯେଉଁ ରହିଛନ୍ତି ସୀମାନ୍ତରରେ, ଆମକୁ ବି ଶାନ୍ତି ଦେଉଛନ୍ତି, ସିଏ ଭଲରେ ରହନ୍ତୁ, ତା ପରିବାରମାନେ ଭଲରେ ରହନ୍ତୁ। ହଁ ଆଜ୍ଞା, ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଘସିପୁରା ବ୍ଲକରେ। ଘସିପୁରା ବ୍ଲକ ତରିମୂଳ ଗ୍ରାମର ଶନିଶ୍ଚର କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେ ବୈଠକରେ ଆଧ୍ୟାତ୍ମିକତା ସହ ରାଷ୍ଟ୍ରପ୍ରେମ କିପରି ଜାଗ୍ରତ ହେବ ସେଥିପାଇଁ ଏକ ଗ୍ରାମବାସୀ ବୈଠକ କରିଥିଲେ। ବୈଠକରେ କିପରି ସମସ୍ତେ ଆମ ଦେଶକୁ ସୁରକ୍ଷା ଦେଉଥିବା ଯବାନମାନଙ୍କ ପାଇଁ ସମସ୍ତେ ଦୀପ ଜାଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏଥିସହିତ ଅନ୍ୟମାନଙ୍କୁ ମଧ୍ୟ ଦୀପ ଜାଳିବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶାର ପ୍ରତ୍ୟେକ MLA, ପ୍ରତ୍ୟେକ ଦଳର ବିଧାୟିକା ବିଧାୟିକାମାନଙ୍କୁ ଅନୁରୋଧ କରୁଛୁ, April 24 ସନ୍ଧ୍ୟା 7 ବୀର ଯବାନଙ୍କ ପାଇଁ ପ୍ରତ୍ୟେକ ପରିବାରର ଗୋଟିଏ ଲେଖା ନିଜ ଘର ଅଗଣାରେ ଦୀପଦାନ କରନ୍ତୁ, ଆମେ ଏତିକି କହୁଛୁ, ବୀର ଯବାନଙ୍କ ପାଇଁ ଦୀପଦାନ କରନ୍ତୁ ବଡ଼। ତେବେ ତରିମୂଳ ଶନି ମନ୍ଦିରରେ ଯବାନମାନଙ୍କ ସୁରକ୍ଷା ପାଇଁ ପ୍ରତିଦିନ ଦୀପ ଜଳାଯାଏ ଏବଂ ପ୍ରତିଦିନ ନିଜ ପରିବାରର ସଦସ୍ୟଙ୍କ ପରି ଏମାନେ ମନ୍ଦିରରେ ଯାଇ ଦୀପ ଜାଳିବା ସହିତ ସେମାନଙ୍କର ଶୁଭମନ ଆସିଥାନ୍ତି। ସହିତ ଶନିଶ୍ଚରଙ୍କର ପୂଜା ଉପାସନା ସହିତ ଭାରତର ଯବାନମାନେ ଯେଉଁମାନେ ଆମର ସୀମାନ୍ତରେ ରହିକି ଦେଶକୁ ସୁରକ୍ଷା ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ପାଇଁ, ଯେ ଦେଶର ସମୃଦ୍ଧି ଆହୁରି ରହୁ ଦେଶର ସୁରକ୍ଷା ଉପରେ, ଏବଂ ଯେଉଁ ଯବାନମାନେ ଆମ ପାଇଁ ପ୍ରାଣବଳି ଦେଇଛନ୍ତି ସେମାନଙ୍କ ପରିବାରର ସବୁ ପ୍ରକାର ଯେଉଁ ଅସୁବିଧାରେ ସେ ଅଛନ୍ତି ସିଏ ଦୂରେଇ ଯାଉ, ଏବଂ ଏହି ଉଦ୍ଦେଶ୍ୟରେ ମଧ୍ୟ ଏଠି ପୂଜା ରହୁଛି। ଘସିପୁରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।